କେତେ ଦିନ ପରେ ଆଜି ଟିକେ ବନିବାକୁ ଯାଉଛି କୁକୁଡ଼ା ତରକାରୀ। ସ୍ଲିପ୍ ହେଇଗଲା ସାଙ୍ଗମାନେ, ମାଂସ ତରକାରୀଟେ ହେବାକୁ ଯାଉଛି। ଆଉ ଘରେ ଜଣେ ପୁଅ ପିଲା ନଥିଲେ, ପୁଅ ପିଲାର କାମ ଗୁଡ଼ା ବି ନିଜକୁ ହିଁ କରିବାକୁ ପଡ଼ିବ। ତ ବହୁତ ତାଙ୍କର କଟା ଧୁଆ କାମ ସାରିଦେଲେ, ବାକି ମୋର ଥିଲା ରୋଷେଇ କରିବାର ପାଳି। ମୁଁ ଯଦି ଯାଇକି ଆମର ସୁଇମିଂ ପୁଲରୁ ଗାଧେଇକି ତରବର ହେଇକି ପଳେଇ ଆସିଲି। ଗାଧେଇ ଆସିକିନା ତୁରନ୍ତେ ହିଁ ମୁଁ ଲାଗି ପଡ଼ିଛି ବର୍ତ୍ତମାନ ତରକାରୀ ବନେଇବାରେ, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ମସଲାଟି ଏପଟେ କଷାକଷି ହେଇକି ନାଲି ନାଲି ଯେତେବେଳେ ଦିଶିଲା, ଚିକେନକୁ ତୁରନ୍ତ ଏଥିରେ ପକେଇ ଦିଆହେଲା। କିଏ କହିଲା ଭଳିଆ ନହେଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବନି, ଆମର ସର୍ଟକଟ୍ ଦରକାର। ତ ଆଳୁକୁ ବି ସାଙ୍ଗରେ ପକେଇ ଦିଆହେଲା, ସିଏ କ'ଣ ପାଇଁ ମନ ଦୁଃଖ କରିବ। ତ ହଉ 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 ଆମର ରେଡ଼ି ହେଇଯାଇଥିଲା ଚିକେନ କଷା। ଆଉ ଯେହେତୁ ଆମେ ଟିକେ କଷା ପ୍ରେମୀ, ସେଥିପାଇଁ କାଢ଼ି ଦେଇଥିଲୁ ଚିକେନ କଷା। ଆଉ ଗରମ ଗରମ ଚିକେନ କଷା ଦେଖିକି ମୋ ପାଟିରୁ ବହିଲା ଲାଳ। ତ ମୁଁ ନେଇ ଆସିଲି ଟିକେ ଟେଷ୍ଟ କରିବା ପାଇଁ। ଆଉ ବିଶ୍ୱାସ କରିବେନି, ହେଇଥିଲା ପୁରା ଝକାସ୍। ତ ସାଙ୍ଗମାନେ ବର୍ତ୍ତମାନ ଆମର ଚିକେନ କଷା ଯେଉଁ କଢ଼ା ହେଇଥିଲା ଖିଆ ଚାଲିଛି। ବୋଉ ଗାଧୋଇ ଆସିକିନା ବର୍ତ୍ତମାନ ଆମେ ଖାଉଛୁ ବସିକି, ଦେଖିପାରୁଥିବେ। ବାବୁ ଶୋଇଥିଲା, ବାବୁ ଶୋଇକି ଉଠି ପଡ଼ିଛି ନା। ଟେଷ୍ଟି ହେଇଛି। ତ ମକର ଯିବା ପରଠାରୁ ଆମର ଘରେ ମାଂସ ହେଇନଥିଲା, ତ ଇଚ୍ଛା ଗୋଟେ ହେଲା ଖାଇବାର। ତ ଆଜି ବନେଇ ଦେଲେ। ଆଉ ଚିକେନ ମାନେ ତରକାରୀ ଖାଇବା ଅପେକ୍ଷା ଆମ ଘରେ ଟିକେ କଷା ଖାଇବା ପାଇଁ ଭଲ ପାଆନ୍ତି ସମସ୍ତେ, ସେଥିପାଇଁ କଷା କାଢ଼ି ଦେଇଛୁ। ଅଳ୍ପ ଟିକେ ତରକାରୀ ହେଇଛି। ମୋ ଭଳି କଷା ଖାଇବାକୁ କେଉଁମାନେ ଭଲ ପାଆନ୍ତି କହିବେ। ତ କଷା ଖାଉ ଖାଉ ଏପଟେ ଆମର ଭାତ ବି ବନିକି ରେଡ଼ି ହେଇଥିଲା। ଆଜି ହେଇଥିଲା ଦେଶୀ ଚାଉଳର ଭାତ। ଆଉ ଏଇ ଯେଉଁ ପ୍ଲେଟ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମକର ମେଳାରୁ ଆମେ କିଣିକି ଆଣିଥିଲୁ ଥାଳି ଆଉ ତାଟିଆ ସେଟ୍। ଆଉ ବୋଉଙ୍କୁ କହିବା କଥା, ଘରେ ଯେବେ ବି ଚିକେନ କି ମାଛ ହେବ ଏଥିରେ ହିଁ ଖିଆ ହେବ। ତ ଆଜିକାର ଖାଇବା ଆମର ତ ଜମି ଯାଇଥିଲା। ତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ।